ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ସେହି ପକ୍ଷୀଟି ଯେବେ ମରିଯାଏ, ତାଙ୍କୁ ଜନ୍ଦା ପିମ୍ପୁଡ଼ିମାନେ ଖାଇଥାନ୍ତି। ସମୟ ଓ ପରିସ୍ଥିତି କେତେବେଳେ ଯେ ପରିବର୍ତ୍ତନ ହେଇପାରେ, ତେଣୁ ଆମେ କାହାକୁ ଛୋଟ ଭାବିବା ଉଚିତ ନୁହେଁ। ଯଦି କେବେ କାହାର ଭଲ କିଛି କରିପାରିବ ନାହିଁ, ତେବେ କାହାର ଖରାପ ଚିନ୍ତା ମଧ୍ୟ କରନ୍ତୁ ନାହିଁ। କେହି ଯଦି ତୁମକୁ ମିଛ କହୁଛି, ତେବେ ଦୁଃଖ କରନି, କାହିଁକି ନା ଯିଏ ମିଛ କୁହେ, ସମୟ ତାକୁ ଦିନେ ଠକିଦିଏ। ଏହା ହିଁ ସତ୍ୟ ଆଉ ବାସ୍ତବ। ହେ ଭଗବାନ, ମୋତେ ବାସ୍ ଏତିକି ଯୋଗ୍ୟ ବନେଇବେ, ଯେମିତି ମୋ ବାପା ମା ମୋତେ ଖୁସିରେ ରଖିଛନ୍ତି, ମୁଁ ବି ସେମିତି ତାଙ୍କୁ ଖୁସିରେ ରଖିବି। ଯେ ପର୍ଯ୍ୟନ୍ତ ଚୁପଚାପ ସବୁ କଥା ସହୁଥିବ, ସେ ପର୍ଯ୍ୟନ୍ତ ତୁମେ ସମସ୍ତଙ୍କୁ ଭଲ ଲାଗିଥିବ। ଥରେ ଯଦି ମୁହଁ ଖୋଲି ସତ କହିଦେଲ, ଜାଣିବ ଦୁନିଆରେ ସବୁଠୁ ଖରାପ ଲୋକ ହେଲ ତମେ। ମା ବାପା କେଉଁଥିରେ କେଜାଣି ତିଆରି, ନିଜ ସନ୍ତାନ ପାଇଁ ଏତେ କଷ୍ଟ ସହନ୍ତି, କିନ୍ତୁ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ପ୍ରେମ ଜୀବନରେ ଥରେ ହୁଏ, ପୁଣି ସେ ଜଣକ ସହିତ ହୁଏ ଯିଏ ଭାଗ୍ୟରେ ନଥାଏ। ଚାରୋଟି କ୍ଷେତ୍ରରେ କେବେ ବି ଲାଜ କରିବେ ନାହିଁ: ପୁରୁଣା ବସ୍ତ୍ର, ଗରିବ ସାଙ୍ଗ, ସାଧାରଣ ଜୀବନ, ବୟସ୍କ ବାପା ମା।